ଉନ୍ନତି ବାଟ ଖୋଲିବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା। ପଞ୍ଚାୟତ ରାଜ ବ୍ୟବସ୍ଥାକୁ କ୍ଷୁର୍ଣ୍ଣ କରି ବାବୁଙ୍କ ହାତକୁ ଯିବ ପାୱାର। ରାଜ୍ୟପାଳଙ୍କୁ ଭେଟିବା ସହ ଆଇନଗତ ଲଢେଇ ପାଇଁ କଂଗ୍ରେସର ସଜବାଜ। ବିଜେପି କହିଲା ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ ସରକାରଙ୍କ ନୂଆ ଚାଲ। ପ୍ରତି ପଞ୍ଚାୟତକୁ ଯିବ 50 ଲକ୍ଷ ଟଙ୍କା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ଗାଁର ବିକାଶରେ ଖର୍ଚ୍ଚ ହେବ ଏହି ଟଙ୍କା। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଲା ବିବାଦ। ଏହି ଯୋଜନାରେ ଖର୍ଚ୍ଚ ହେବାକୁ ଥିବା 50 ଲକ୍ଷ ଟଙ୍କା ପାଇଁ ସରପଞ୍ଚ କିମ୍ବା ଗ୍ରାମସଭାର ଅନୁମତି ନେବାକୁ ପଡ଼ିବ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସମ୍ବିଧାନର ଧାରା 73କୁ ଏହି ଯୋଜନା ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି ଦଳ। ଏହା ସହ ଆଇନଗତ ଲଢ଼େଇ ଲଢ଼ିବାକୁ ବି ଦେଇଛି ଚେତାବନୀ। ସେପଟେ ନିର୍ବାଚନ ଥିବାରୁ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ସରକାର ଏଭଳି ଯୋଜନା କରିଥିବା ଅଭିଯୋଗ କରିଛି ବିଜେପି। କର୍ମୀଙ୍କୁ ପୋଷିବାକୁ ଶାସକ ଦଳର ଏହା ଏକ ଯୋଜନା ବୋଲି କହିଛି ବିଜେପି। ପଞ୍ଚାୟତର ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କାହିଁକି ସେଠି ପଞ୍ଚାୟତ ବ୍ୟବସ୍ଥାକୁ ସଂଶ୍ଲିଷ୍ଟ କରାଯିବ ନାହିଁ, ଏକଥା ଆମେ ଜଣେଇକି ଆସିଲୁ। ଆମର ବିଶ୍ୱାସ ଯେ ରାଜ୍ୟପାଳ ୟା ଉପରେ ବିହିତ ପଦକ୍ଷେପ ନେବେ। ଗ୍ରାମସଭା ପଲ୍ଲୀସଭା ଗଣତନ୍ତ୍ର ଯେଉଁଟା ମୂଳ ଆଧାର, ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ କ୍ଷମତା ଦିଆଯାଇଥିଲା ତାକୁ ତ ସରକାର ଛଡ଼େଇ ନେଲେ। ଗ୍ରାମସଭା ନାହିଁ, ପଲ୍ଲୀସଭା ନାହିଁ, କୋଟି କୋଟି ଟଙ୍କାର କାମ ସବୁ ଡିପାର୍ଟମେଣ୍ଟାଲି ହେଉଛି, ସବୁ ଇଞ୍ଜିନିୟରମାନଙ୍କ ଦ୍ୱାରା କରିକିରି ବିଜେଡ଼ିର ପାଣ୍ଠି ସଂଗ୍ରହ କରିବା ବର୍ତ୍ତମାନ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ବଡ଼ କଥା ହେଉଛି ଏଥିରୁ 2% ଅର୍ଥାତ 80 କୋଟି ଟଙ୍କାର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ। ଏହି ଅର୍ଥରେ ବିଭିନ୍ନ ସଭା ସମିତିର ଆୟୋଜନ ହେବ, ପ୍ରକଳ୍ପ ସ୍ଥାନ ଯାଞ୍ଚ, ଫଟୋଗ୍ରାଫି ଓ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ହେବ। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛୁ ଯେ ଆମେ ଏଗୁଡ଼ା ଦେଇଛୁ ନା, ସେ କହିଲେ ଯେ ଠିକ୍ ଅଛି, ମୁଁ ଏହାର ଫିଜିବିଲିଟି ଚେକ୍ କରିବା ପାଇଁ ବିଡ଼ିଓଙ୍କୁ କହୁଛି। ବିଡ଼ିଓଙ୍କୁ ପଚାରିଲେ ଆମକୁ କିଛି ଅର୍ଡ଼ର ହୋଇନାହିଁ। ଏଇ ଯେଉଁ 7/8/2023 ଗୋଟେ ଗଲା ଗ୍ରିଭାନ୍ସ କଲେକ୍ଟରଙ୍କର, ଏଠାରେ ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ, ସେମାନେ ଆମକୁ କିଛି ପଚାରୁନାହାନ୍ତି। ଆଉ ଏଗୁଡ଼ା ଏଇଟା କେବଳ ଏଇ ଯେଉଁ ଗରିବ ଖଟିକିଆ ଲୋକଙ୍କର ଅର୍ଥକୁ ବାଟମାରଣ କରିବାର ଗୋଟେ ଯୋଜନା, ଆଉ ବିଜୁ ଜନତା ଦଳର କର୍ମୀମାନଙ୍କୁ ପୋଷିବା ବ୍ୟସ୍ତ ହେବନି। ଏଇ ଯେଉଁ ହେଉଛି ଲୋକଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମାନ ହେଉଛି, ସେଥିପାଇଁ ବ୍ୟସ୍ତ ହେଇକି ସେମାନେ କରୁଛନ୍ତି। ଯଦି ସେମାନେ ଆଇନର ଆଶ୍ରୟ ନେବେ, ଆଇନର ଆଶ୍ରୟ କ'ଣ ହେବ ନବ ସେ ତ ଭିନ୍ନ କଥା, କିନ୍ତୁ ଲୋକଙ୍କ ଦ୍ୱାରା ଆଦୃତ ହେବେ ନାହିଁ। ମାର୍ଚ୍ଚ 5, 2018 ଆରମ୍ଭ ହୋଇଥିଲା ଆମ ଗାଁ ଆମ ବିକାଶ ଯୋଜନା। 5 ମାସରେ 3,24,000 ପ୍ରକଳ୍ପ ସାରିବା ଲକ୍ଷ୍ୟ ରଖାଯାଇଥିଲା। ପ୍ରଥମେ ବ୍ୟୟବରାଦ ଥିଲା 793 କୋଟି, ପରେ ଏହା ବଢ଼ି 1554 କୋଟି ହେଲା। ତେବେ ପରବର୍ତ୍ତୀ ସମୟରେ ପ୍ରକଳ୍ପ ସଂଖ୍ୟା କମି 62,742 ସୀମିତ ରହିଲା। ଏଥିରୁ 18,003 ପ୍ରକଳ୍ପ ଶେଷ ହୋଇପାରିଲାନି। ଏବେ ପ୍ରଶ୍ନ, ସରକାରଙ୍କ ନୂଆ ଯୋଜନା ଗ୍ରାମୀଣ ବିକାଶରେ ପ୍ରତିଫଳନ ହେବ ତ? ନିର୍ବାଚନ ପୂର୍ବରୁ ଗାଁର ବିକାଶ ନାଁରେ କର୍ମୀ ପୋଷିବା ଯୋଜନା ନୁହେଁ ତ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।